ହେଉଛି ମରୁଆ। ଆପଣମାନେ ସମସ୍ତେ ଜାଣିଥିବେ ଆର ସୁଗନ୍ଧ ବହୁତ ବଢ଼ିଆ, ମରୁଆ ବି କୁହାଯାଇଥାଏ। ଏହା ବହୁତ ସୁଗନ୍ଧ, ପ୍ରାୟ ସମସ୍ତଙ୍କ ବାଡ଼ିରେ ଅଧିକାଂଶ ଲୋକ ଆକୁ ଲଗେଇଥାନ୍ତି। ଏହି ମରୁଆ ବିଭିନ୍ନ ଔଷଧ ଗୁଣରେ ଭରି ରହିଛି, ଯାହାକି ଆପଣଙ୍କ ଆଣ୍ଟି ଅକ୍ସିଡେଣ୍ଟ ଗୁଣର ଭରି ରହିଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ନିୟମିତ କିଛି ଦିନ ଖାଇବା ଦ୍ୱାରା ଆପଣଙ୍କ ସର୍ଦ୍ଦି ଠିକ୍ ହେଇଥାଏ। ଜୁକାମ ଇନଫେକ୍ସନରେ ବହୁତ ଲାଭ ମିଳିଥାଏ। ହାର୍ଟ ପାଇଁ ଏ ବହୁତ ଲାଭକାରୀ। ଆପଣ ହାଇ କୋଲେଷ୍ଟ୍ରଲ୍ ରହିଛି, ଯାହାଦ୍ୱାରା କି ଆକୁ ନିୟମିତ ଭାବରେ କାଢ଼ା କରିକି ପିଅନ୍ତି, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲରେ ଲାଭ ମିଳିଥାଏ। ଆପଣ ବାତ ରୋଗକୁ ଦୂର କରିଥାଏ। ପିରିୟଡ଼ର ଯେଉଁ ସମସ୍ୟା ରହୁଛି ତାହା ଆପଣଙ୍କ ଦୂର ହୋଇଥାଏ। ପେଟରେ ବିଭିନ୍ନ ପ୍ରକାର ପୋକ, କୀଡ଼ା ଯାହାକୁ କୁହାଯାଉଛି ଦୋଷୀ ପୋକ, ବିଭିନ୍ନ ପ୍ରକାର ପୋକକୁ ଦୂର କରିଥାଏ। ଛୋଟ ଛୁଆମାନଙ୍କ ପେଟରେ ପୋକ ବିଶେଷ ଭାବରେ ଲାଭ ମିଳିଥାଏ। ଏହି ପତ୍ରକୁ ଫୁଟେଇକରି ଆପଣ ସେଇ ପାଣିରେ ଟିକେ ମହୁ ପକାଇକରି ଯଦି ଉଷୁମ ଥିବା ଅବସ୍ଥାରେ ଛୋଟ ପିଲାକୁ ଦିଅନ୍ତି, ତାହେଲେ ପେଟର କୁର୍ମି ମରିଯାଇଥାଏ। ମୁଣ୍ଡ ବ୍ୟଥାରେ ଲାଭ ମିଳିଥାଏ। ଆପଣଙ୍କ ଦାନ୍ତ ମଜବୁତ ହୋଇଥାଏ। ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ଘରେ ରହିବା ଦ୍ୱାରା, ଘର ପାଖରେ ରହିବା ଦ୍ୱାରା ଆପଣ ଘର ଭିତରକୁ ମଶା ମାଛି ପ୍ରବେଶ କରିପାରିନଥାଏ। ତା ସହିତ ଏ ପତ୍ରକୁ ଆପଣ ଚୋବେଇକି ଯଦି ଖାଆନ୍ତି, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ଦୂର ହେବା ସହିତ ଆପଣଙ୍କ ମସୁଡ଼, ଦାନ୍ତ ମୂଳ, ଦାନ୍ତ ଷ୍ଟ୍ରଙ୍ଗ ହୋଇଥାଏ। ପୁରୁଣା କାଶ ଆଉ ପୁରୁଣା ସର୍ଦ୍ଦିରେ ବି ଆପଣଙ୍କୁ ଲାଭ ମିଳିଥାଏ। ନାକରୁ ପାଣି ବହୁଛି, ତାହେଲେ ବି ଆପଣ ଆକୁ ଫୁଟେଇକି ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। ଏହା ବିଭିନ୍ନ ପ୍ରକାର ସୁପ୍, ସସ୍ରେ ବି ପକାଇଥାନ୍ତି। ଏହାର ସୁଗନ୍ଧ ଭଲ ଲାଗିଥାଏ। ବିଭିନ୍ନ ପ୍ରକାର ମିଠାରେ ବି ଏହାକୁ ପ୍ରୟୋଗ କରିଥାନ୍ତି। ଆଉ ଘର ପାଖରେ ରଖିଲେ ଘରର ପବିତ୍ର ଘର ହୋଇଥାଏ। ଆପଣଙ୍କ ଘରର ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଆପଣଙ୍କ ଭାଇରସ୍ ଆପଣଙ୍କ ଘରକୁ ପ୍ରବେଶ କରିନଥାଏ। ତେଣୁ ବିଭିନ୍ନ ପ୍ରକାର ବାତାବରଣ ଶୁଦ୍ଧ ହୋଇଥାଏ ଆଉ ଘର ପବିତ୍ର ହୋଇଥାଏ। ଆପଣଙ୍କ କ୍ଷୁଧା ବଢ଼ିଥାଏ। ବିଷ ବିଭିନ୍ନ ପ୍ରକାର ଆପଣଙ୍କ ବିଜାତୀୟ ତତ୍ତ୍ୱ ରହିଛି, ତାହାକୁ ନଷ୍ଟ କରିଥାଏ। ଆକୁ ବାତନାଶକ ବି କହିଥାନ୍ତି। ତେଣୁ ଏହି ମରୁଆକୁ ଆମେ ଜାଣିବା, ଆକୁ କାଢ଼ା ଭାବରେ ଖାଇବା କିମ୍ବା ତାକୁ ଚୋବେଇକରି ପାଟିରେ 2-4ଟା ପତ୍ରକୁ ଆମେ ରଖିବା। ଏହାକୁ ଫୁଲରେ, ବିଭିନ୍ନ ପ୍ରକାର ଫୁଲରେ ମାଳ କରିକି ପିନ୍ଧିଥାନ୍ତି ମହିଳାମାନେ, ଯାହାଦ୍ୱାରା କି ଘରରେ ସୁଗନ୍ଧ ଭରି ଯାଇଥାଏ। ଆପଣଙ୍କର ବହୁତ ଲାଭ ମିଳିଥାଏ। ଆକୁ ଆମେ ସମସ୍ତେ ଜାଣିବା ଆଉ ବ୍ୟବହାର କରିବା, ଯାହାଦ୍ୱାରା କି ଏହି ମରୁଆ ଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରିବା। ତାହେଲେ ରହୁଛି, ମୁଁ ଜାନକୀ ପାଣିଗ୍ରାହୀ। ନମସ୍କାର।